ମୋ ବିଚେକି ଧରିକି ଟାଣିକି ନେଇକି ଝୁଲିକି ଟାଣି ଟାଣିକି ନେଇଗଲା। ମୁଁ କେଉଁଟାକୁ ବଞ୍ଚେଇବି? ନା ବଡ଼ ପୁଅ ବଞ୍ଚେଇବି, ନା ମଝିଆକୁ, ମାନେ ମୋ ବିଚେକି ବଞ୍ଚେଇବି? ତାପରେ ମୁଁ ବଜାର ଯାଇଥିଲି। ବଜାରରୁ ଆସିଲା ବେଳକୁ ମୋର ଗୋଟେ ଦାଦା, ଯିଏ ମୋ ଘର ସାମ୍ନେ ଦୁଆମରକୁ 2 ଫୁଟ ଭିତରେ ମୋର ଝରକା ଅଛି, ସେ ବାରମ୍ବାର ପରିସ୍ରା କରୁଛି। ମୁଁ ଦେଖୁଛି। ମୁଁ ଦେଖିଲା ପରେ ମୁଁ ଏଇଠି 3 ମାସ ହେଲା ଦେଖୁଛି, 3-4 ମାସ ଦେଖୁଛି, କିଛି କହିପାରୁନି। ଆଉ କାଲି ମୁଁ ଏଭଳି ଆସିଲା ପରେ ମୋ ସାମ୍ନେ ସେ ଗଲା, ଲୁଙ୍ଗି ଟେକିକି ମୁତିଲା। ମୁଁ ତାକୁ କହିଲି, "ଏଠି କାହିଁ ମୁତୁଛୁ?" କହିଲା, "ମୁଁ ଏଠି ମୁତିଲି, ତୁ ମୋର କ'ଣ କରିବୁ?" ମୁଁ କ'ଣ କରିବି ମାନେ, ମୋ ଘର ଦୁଆର ସାମ୍ନେ ମୁତୁଛୁ, ମୁଁ ଏଠି ଶୋଇପାରୁନି, ମଶା ଡାଁସ ଲାଗୁଛନ୍ତି, ମୁଁ ଏଠି ଗ୍ୟାସ୍ ଘରେ ଖାଇପାରୁନି। କହିଲା, "ଯା, ମୋର କ'ଣ ବାଣ ପଡ଼ିବ, ଯା, କ'ଣ ଗୋଟେ କରିବୁ ଯା।" ହେଲା ପରେ ମୁଁ କହିଲି, "ଠିକ୍, ସେଇଠି ସେଇଠି ମୁତିବୁ ତ?" "ହଁ, ମୁତୁଛି, ଯା।" ମୁଁ ଯାଇକି ଝରକା ଖୋଲି ମଗେ ପାଣି ଢାଳିଦେଲି ତାରି ଉପରେ। ତାପରେ ବାହାରକୁ ଆସିକି ମୋତେ ମା ଗିଆ ଭଉଣୀ ଗାଳି ଦେଲା। ତାପରେ ତାର ଦୁଇଟା ବୋଉ ବାଡ଼ି ଖଣ୍ଡ ଖଣ୍ଡ ଧରିକି ବାହାରି ଆସିଲେ। କହିଲା, "ପାଣି ଢାଳିଲୁ କାହିଁ?" ମୁଁ କାହିଁ ଢାଳି, ପଚାର, ବୁଢ଼ାକୁ ପଚାର। ତାପରେ ତାର ବଡ଼ ପୁଅ, ସାନ ପୁଅ କେଉଁଠି ଥିଲେ, ମୋତେ ଆସିକି ମୋ ବେକକୁ ଧରିଲେ। ଧରିକି ତା ସାନ ପୁଅ ମୋ ବିଚେକି ଧରିକି ଟାଣିକି ନେଇକି ଝୁଲିକି ଟାଣି ଟାଣିକି ନେଇଗଲା। ତା ବଡ଼ ପୁଅ ମୋ ବେକକୁ ଧରିଛି, ତା ପୁଅ, ସାନ ପୁଅ, ମଝିଆ ପୁଅ ମୋ ବିଚେକି ଧରିଛି। ମୁଁ କେଉଁଟାକୁ ବଞ୍ଚେଇବି? ନା ବଡ଼ ପୁଅ ବଞ୍ଚେଇବି, ନା ମଝିଆକୁ, ମାନେ ମୋ ବିଚେକି ବଞ୍ଚେଇବି? ବଡ଼ ପୁଅକୁ ଛାଡ଼ି ଦେଇକି ମୁଁ ତା ବଡ଼ ସାନ ପୁଅକୁ ଧରିଲି। ତାକୁ ଧରିଲା ପରେ ତାରି ଭିତରେ ମୋ ମୁଣ୍ଡକୁ ସେ ବାପ ପୁଅ ତିନି ଜଣ ମିଶିକି ବାଡ଼େଇଲେ। କୋଉଥିରେ ବାଡ଼େଇଲେ? ଜଣେ ଧରିଥିଲା ରଡ଼, ଜଣେ ଧରିଥିଲା କୁରାଡ଼ି, ଜଣେ ଧରିଥିଲା ବାଡ଼ି। ଆଚ୍ଛା, ସେ ଯେଉଁ ମାରିଛନ୍ତି, ସେ ତୁମର କ'ଣ ହେବ? ଦାଦା ପୁଅ, ଭାଇ ହେବ। ଦାଦା ପୁଅ, ଭାଇ? ହଁ। ଆଚ୍ଛା, ତାଙ୍କ ନାଁ ସବୁ ଜାଣିଛ? ଆଜ୍ଞା। କ'ଣ କହିଲେ ସବୁ? ଗୌତମ ସାହୁ, ଗୋବର୍ଦ୍ଧନ ସାହୁ, ଅକ୍ଷୟ ସାହୁ। ଆଚ୍ଛା, କ'ଣ ଚାହୁଁଛନ୍ତି? କ'ଣ କ'ଣ ଚାହୁଁଛନ୍ତି ଆପଣ? ସେମାନେ ଥାନାରେ ଏଫଆଇଆର ଦେଇଥିଲେ? ଆଜ୍ଞା, ଏଫଆଇଆର ଦିଆଯାଇଛି। ଦିଆଯାଇଛି? ଥାନା ବାଲା ତମେ ଆରେଷ୍ଟ କଲେଣି? ଥାନାକୁ ମୁଁ ଯେତେବେଳେ ମୁଁ ଆସିକି ମେଡ଼ିକାଲରୁ ପଟି ବାନ୍ଧିକି ଗଲି ଥାନାକୁ, କହିଲି, "ଏଇଭଳିଆ ଏଇଭଳିଆ ଘଟଣା, ମୋତେ ଜଗିଛନ୍ତି ମାରିବା ପାଇଁ।" ଥାନାକୁ ଗଲି, ମୋର I C C ପଚାରିଲି ମୁଁ, "ସାର୍, ଏଇଭଳିଆ କଥା, ମୁଁ ତ ଘରୁ ଯାଇପାରିବିନି।" କହିଲେ, "ଟିକେ ଘରେ ଯା ଆପଣ, ଆଜି ତ ଆଉ ଆମର ଷ୍ଟାଫ୍ ନାହାନ୍ତି, ଆପଣ ଯାଆନ୍ତୁ, କାଲି ଘରେ ରହିକି କାଲି ସକାଳେ ଘରୁ ଗଲେ ହେବନି?" ମୁଁ ସାର୍, କାହିଁ ସାର୍, ନିଜ ଘର ଥାଉ ଥାଉ ମୁଁ କାହିଁ ସାର୍ ଲୁଚିବି? କହିଲା, "ଆମର ଷ୍ଟାଫ୍ ନାହାନ୍ତି।" ତା ଘଣ୍ଟେ ଭିତରେ ତାଙ୍କର ଆସିଲା ଗୋଟେ ଏଫଆଇଆର, ତାଙ୍କର ଲୋକ ଆସିଲେ ଏଫଆଇଆର। ତା ଭିତରେ କଥା ସଙ୍ଗେ ସଙ୍ଗେ ଚେଞ୍ଜ ହେଇଗଲା, ଚେଞ୍ଜ ହେଇଗଲା। ମୋତେ ଉଲ୍ଟା ଗରମ ଦେଖୁଛି, "କାହିଁ ଛିଡ଼ା ହେଇଛ? ତୁମେ ମନା କଲେ ଆମେ ଯାଇପାରିବୁନୁ।" ମାନେ ଘଣ୍ଟେ ଭିତରେ ହଁ ମାରିଥିଲେ, ଫେର ଘଣ୍ଟେ ଭିତରେ ଚେଞ୍ଜ। ଉପରୁ କେସ୍ର ପ୍ରେସର ଆସୁ, ବାକି ପଇସା ଦିଅନ୍ତୁ, ବାକି ମୁଁ କହିପାରିବିନି। ଘଣ୍ଟେ ଭିତରେ ସଙ୍ଗେ ସଙ୍ଗେ କଥା ଚେଞ୍ଜ। କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି ଆପଣ? ଆମେ ନ୍ୟାୟ ଚାହୁଁଛୁ। ଗୀତାଞ୍ଜଳି ସାହୁ। ଆଚ୍ଛା, ତୁମ ଘର କୋଉଠି? ସନ୍ତପୁରା। ଆଚ୍ଛା, କ'ଣ ହେଇଛି ତମର? ଇଏ ଯେ ମେଡ଼ିକାଲରେ ଆଜି ଆଡ଼ମିଟ୍? ସିଏ ମୋ ଦାଦା ହେବେ। କ'ଣ ତାଙ୍କ ନାଁ? ତାଙ୍କ ନାଁ ରମେଶ ଚନ୍ଦ୍ର ସାହୁ। କ'ଣ ହେଲା? କ'ଣ ଘଟିଲା ଏମିତି? ଆମ ଗାଁରେ ଏମିତି ମାଡ଼ଗୋଳ ଚାଲିଥିଲା। ଯିଏ ଆମ ରିଲେଟିଭ୍ ହେବେ, ସେମାନେ ଏମିତି ତାଙ୍କୁ ମାରିଛନ୍ତି। ବହୁତ ଜୋରରେ ଇଞ୍ଜର୍ଡ଼ ଅଛନ୍ତି ଏବେ ସେ। ଆମେ ଏଇଆ କହୁଛୁ। କ'ଣ ତାଙ୍କର ଇଞ୍ଜୁରି କ'ଣ ହେଇଛି ତାଙ୍କର? ଡକ୍ଟର ତାଙ୍କ ବ୍ରେନ୍ରେ ବହୁତ ଜୋରରେ ଆଘାତ ହେଇଛି। ତ ସିଏ ସିଏ ଏଇନା ତାଙ୍କ ହାଲତ ବହୁତ ଖରାପ ଅଛି ହେଲା। ତ ଆପଣମାନେ ଦେଖିପାରୁଥିବେ ତାଙ୍କୁ, ସେ ଯେଉଁ ଅବସ୍ଥାରେ ଅଛନ୍ତି, କଥା କହିବା ଅବସ୍ଥାରେ ନାହାନ୍ତି କି କିଛି ବି ଖାଇପାରୁନାହାନ୍ତି। ତ ଆମେ ଏଇଆ ଚାହୁଁଛୁ କି ପୋଲିସ ଏପର୍ଯ୍ୟନ୍ତ କ'ଣ କରୁଛି? ଆଚ୍ଛା, ଭଦ୍ରକ ମେଡ଼ିକାଲରେ ଯେଉଁ ଆଡ଼ମିଟ୍ ହେଇଛି, ଭଦ୍ରକ ମେଡ଼ିକାଲ ବାଲା କ'ଣ କହିଲେ? ରେଫର କଲେ ନା ଏଇଠି ରଖିବା? ରେଫର କରିଛନ୍ତି କଟକକୁ। ଆମେ ତିହିଡ଼ି ଯାଇଥିଲୁ, ଫିର୍ ସେମାନେ ରିଫର କଲେ ଏଠିକି। ପୁଣି ପୁଣି ଏଇନା ଆମେ କଟକ ଯିବୁ। ମାନେ 3 ଦିନ ହେଲା ଗୋଟେ ଲୋକ ଜୀବନ ମରଣ ସହିତ ଲଢ଼େଇ କରୁଛି, ତାହେଲେ ପୋଲିସ କ'ଣ କରୁଛି? ଆଉ ପୋଲିସ କ'ଣ ପାଇଁ ହେଇଛି, ଆପଣ ମୋତେ କୁହନ୍ତୁ। କେଉଁ ଥାନା? ପିରାହାଟ, ପିରାହାଟ ଷ୍ଟେସନ। ଷ୍ଟେସନ? ହଁ। ଆଚ୍ଛା, ଏପର୍ଯ୍ୟନ୍ତ କ'ଣ କୌଣସି ଏଫଆଇଆର ଲଞ୍ଚ କରିନାହାନ୍ତି? ଏପର୍ଯ୍ୟନ୍ତ ପୋଲିସ ପୋଲିସ ଥରେ ଯାହା ଆସିଥିଲା, ସେ ଆମକୁ ପଚାରିଲା କ'ଣ ହେଇଛି କ'ଣ ନାହିଁ, ହଁ ହଁ ମାରିଦେଇକି ପଳେଇଲେ। ମାନେ ପୋଲିସର କ'ଣ କାମ? ସିଏ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? ଆଉ ଏଇ ଯେଉଁ କେସ୍ଟା ଚାଲିଛି, ସେ କ'ଣ ପାଇଁ ୟାକୁ ବୁଝୁନାହାନ୍ତି? ସିଏ ଗୋଟେ ଆମର ଯାହା ସହିତ ଝଗଡ଼ା ହେଇଛି, ସେ ପାଞ୍ଚ ଥର ଏମିତି ଆମକୁ ମାରିଲେଣି, ମୋ ଦାଦାଙ୍କୁ। ଏଇନା ମୋ ଦାଦା ଅଛନ୍ତି। ଆରଥର ମୋ ବାପାଙ୍କୁ, ବାପାଙ୍କ ସହିତ ଏଭଳିଆ ହେଇଥିଲା। ମାନେ କ'ଣ ସିଏ ଦାଦାଗିରି? ଏଇଠି ଦାଦାଗିରି ଚଳିବ? ପୋଲିସର ଆଉ କିଛି ଇଏ ନାହିଁ ନା କ'ଣ? ଆଚ୍ଛା, ସେ ତମର କ'ଣ ହେବେ, ସେ ଯେଉଁ ମାରିଛନ୍ତି? ସିଏ ବି ମୋର ଦାଦା ହିସାବରେ ହେବେ, ମାନେ ଭାଇଆ ଭାଇଆରି ହେବେ। ଆଉ ଆଉ ସେମାନେ କ'ଣ ତାଙ୍କ ନାଁ ସବୁ? ଜଣଙ୍କ ନାଁ ନୃସିଂହ ଚରଣ ସାହୁ। ସିଏ ସେ ଜଣେ, ସିଏ ପୁଅ ହେବେ ତାଙ୍କର। ଦାଦା, ଯେଉଁ ଦାଦା ମାରିଛନ୍ତି, ସେ ତାଙ୍କର ପୁଅ ହେବେ। ସିଏ ବି ମାରିଛନ୍ତି। ତାଙ୍କର ଛୋଟ ଛୋଟ ପିଲା, ଏତେ ସାଂଘାତିକ, ମାନେ ଆମେ ବି ଜାଣିନଥିଲୁ ଛୋଟ ଛୋଟ ପିଲା ବି ଏତେ କିଛି କରିପାରିବେ। ସିଏ ମାରିକି ବର୍ତ୍ତମାନ ମୋ ପିଇସି ଜଣଙ୍କର ହାତ ଫ୍ରାକ୍ଚର୍ ଅଛି। ମୋ ଭଉଣୀ ଜଣେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କୁ ବି ମଧ୍ୟ ଛାଡ଼ିନାହାନ୍ତି। ସେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକକୁ ବି ଚାପୁଡ଼ା ମାରିକି ବେହୋସ କରିଦେଇଛନ୍ତି। ମୋ ଦାଦାଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି। ମାନେ କ'ଣ ଚାଲିଛି? ପୋଲିସ କରୁଛି କ'ଣ? ମୁଁ ଏଇଆ ଚାହୁଁଛି, ଆମକୁ ନ୍ୟାୟ ମିଳୁ।